हेलो हाय नमस्कार मुँ ऋतु आपण मन को आ गोटे वीडियो रे बहुत सारा स्वागत करुच्ची। वेलकम टू माय चैनल गॉड गिफ्टेड क्वालिटी। आओ आपण मैंने सब केमती अच्छा आशा कर समस्ते सब भल भी बहुत भल कि मो पु माने आदित्य देह बहुत खराब अच्छे थंडा काश हो बहुत माने तार स्नीजिंग होतीपड़ी से मुझे अपसेट अच्छी। आज मुझे मो घर टे देखेदेवी हे देखु यहाँ मो बाहर रूम यहाँ मो शाशुमा रूम कि शाशु बर्तमान नहांती शाशुमा तो यहाँ शाशुमा रूम तापर यहाँ गोटे एमती खाली गोटे सोफा दीटा पड़ी आउ थाको गोटे अच्छी बस तापर रूम डाइटा आई रूम रे मो पु शोजी देखु आदित्य पूरा सोई पड़ी कहीं ना बर्तन मेडिसिन खाई से भल भी लगुनि बहुत कांदुला तो से सोई पड़ी तार रूम देखिले एटा ला एम आ गोटे रूम जस्ट से रूम को लगिकी आईटा है मो किचन ला किचन देखो आउ मो हस्बैंड ऑफिस जाई सी आउ वर्तमान थिले टिके पूर्वर ही ऑफिस गले तीनटा बेले टाइम हेलानी आउ मु आपण मानको मो कुकुर आउ मूसा को भी देखेबे आम घर गोटे छोट कुकुर लैब्राडोर रखाई जार ना लकी आउ कुनी कुनी मूसा छुआ मानक भी देखेबे आपण मानको जोटा आम घर रखाई एक्चुअली वीडियो केमती करा जाए कौन लोगो बना जाए केमती कौन करा जाए से उड़ाको किछी भी मते जाना नहीं फिर भी मु करूची जेतिकी जानीची जो हिसाब रे बस करूची यदि किसी भूल जाए सॉरी फॉर दैट। देखो ताना लकी एटा मोर फ्रंट रो बाहर रा सब बाड़ी एटा मो बाइक कौन होंडा साइन मूसा माने जोटा दीटा मूसा तार छुआ मैंने चार्टा छुआ एटा तो आप देखिले मो घर तापर बर्तमान मुझे मो पछ बाड़ी बुलेबि जोटी केते गुड़े वेजिटेबल्स भी लगे जोटा मुझे आपण मान को देखे ठीक है चलो देखो यहाँ है मो पछपट ये वाशिंग मशीन भी रही देखो
ଏଠି ୱାସିଂ ମେସିନ୍ ବି ରହିଛି। ତା ଉପରେ ମୋ ପୁଅର ଗୋଟେ ବାଥ୍ ଟବ୍ଟା ଢଙ୍କା ହେଇଛି, କାରଣ ଉପରୁ ପାଣି ଗଳିକି ଏଇଟା ସବୁ କ୍ୱାର୍ଟର୍ ଗୁଡ଼ା ଉପରୁ ପାଣି ଗଳିକି ୱାସିଂ ମେସିନ୍ ଖରାପ ହେଇଯାଉଛି। ଦେଖନ୍ତୁ ଏଇଟା ପୁରା ଆମ ବାଡ଼ି, ଏତେ ବଡ଼ ବାଡ଼ି। ଏଇଟା ଗୋଟେ ବହୁତ ବଡ଼ ପଣସ ଗଛ, ଏଠି ଢେର ସାରା ପଣସ ହୁଏ, ବହୁତ ସାରା ପଣସ ହୁଏ, ଯେଉଁଟା ଆମେ ମାନେ ବାଣ୍ଟିଲେ ବି ସେ ପଣସ ସରିବନି, ଏତେ ପଣସ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଏଠି ସବୁ ଗଛ ଲଗାହେଇଛି। ହେଇ ଦେଖନ୍ତୁ ବାଇଗଣ ଗଛ, ଏଇଟା ସବୁ ମୋ ଶାଶୁ ମା ଲଗେଇଛନ୍ତି। ମୋ ଶାଶୁଙ୍କର ଗଛ ଲଗେଇବାରେ ଭାରି ଇଚ୍ଛା, ଭାରି ପସନ୍ଦ କରନ୍ତି ସେ ଗଛ ଲଗେଇବାକୁ, ଆଉ ଗଛର ଯତ୍ନ ବି ନିଅନ୍ତି। ପାଣି କଖାରୁ ହେଇଛି, ବହୁତ ଉପରେ ହେଇଛି, ତ ସେଥିପାଇଁ ଦେଖାଯାଉନି, ଦେଖା ପଡ଼ୁନି। ଆଚ୍ଛା, ଟିକେ ଥାନ୍ତୁ, ମୁଁ ଆଦିତ୍ୟକୁ ଦେଖିଦିଏ, କାଲି ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ, ଆଉ ଡକ୍ଟର ମେଡ଼ିସିନ୍ ବି ଦେଇଛନ୍ତି। ନାଇଁ ଆଦିତ୍ୟ ଶୋଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ମୋ ବାଡ଼ିର କମଳା ଦେଖେଇବି। ଆଉ ଲଙ୍କା ବି ଦେଖେଇବି, କେତେ ସାରା ଲଙ୍କା ହେଇଛି ଦେଖିବେ ଆପଣ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ଲଙ୍କା ଦେଖନ୍ତୁ। ଏ ସବୁ ମାନେ ମୋ ଶାଶୁ ମାଆଙ୍କ ପାଇଁ ଗଛ ସବୁ ଏମିତି ସବୁ ହସୁଛି, ସେ ଗଛର ବହୁ ଯତ୍ନ ନିଅନ୍ତି, ସକାଳ ହେଲା କିଣି ସେ ଗଛରେ ଲାଗିଥିବେ। ହଉ ଦେଖନ୍ତୁ, ଏଇଟା ଆଉ ଗୋଟେ ଲଙ୍କା, ଏଇଟା ଆଉ ଗୋଟେ ପ୍ରକାର ଲଙ୍କା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖିବି କମଳା। ହାଇ ଦେଖନ୍ତୁ, ଦେଖା ହେଉଛି ନା ନାହିଁ, ଏଇଟା ତ କମଳା ଗଛଟା, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଗଛ, ଆଉ ଗୋଟେ ଲଙ୍କା, ଏଇଟା ଆଉ ଗୋଟେ ପ୍ରଜାତିର ଲଙ୍କା ଗଛ। ବହୁତ ସାରା ଗଛ ଲାଗିଥିଲା, ବର୍ତ୍ତମାନ ତ ମାଆ ଯାଇଛନ୍ତି ଟିକେ ମୋ ନଣନ୍ଦଙ୍କ ଘରକୁ ଟିକେ ଯାଇଛନ୍ତି ବୁଲିବା ପାଇଁ, ସେଥିପାଇଁ ଆମେ ଆଉ ଗଛର ଯତ୍ନ ନେଇପାରୁନୁ। ନହେଲେ ବହୁତ ସାରା ଗଛ ଲାଗିଲା, ଏଇଟା ଆଉ ଗୋଟେ ରୁମ୍, କିନ୍ତୁ ଏଇଟା ଲାଇଟ୍ ନାହିଁ ବୋଲି ଦେଖାହେଉନି, ତ ଆଉ ଗୋଟେ ରୁମ୍ ଷ୍ଟୋର୍ ଟାଇପ୍ର ସବୁ ଏଇଠି ରଖାହେଇଛି, ଆଉ ଗୋଟେ ଗଡ଼୍ରେଜ୍ ବି ରହିଛି ଭିତରେ। ଏଇଟା ଆମ କିଚେନ୍, ଆଉ ଥରେ ଦେଖେଇ ଦେଉଛି, ଏଇଟା ଆମର ଗୋଟେ ବେଡ଼୍ ପଡ଼ିଛି, ଏଠି ଶୁଖିଲା ଲୁଗାପଟା ଉପରେ ଆସିକି ଗଦା ହେଇଛି, ସଜଡ଼ା ହେଇନି, ଆଉ ଏଇଟା ଠାକୁରଙ୍କର ଥାକ ବି ଏଇଠି ଅଛି। ଆଉ ଏଇଟା ହେଲା ଆମ ରୁମ୍, ଆଦିତ୍ୟ ଶୋଇଛି, ଆଉ ଏଇଟା ଆଉ ଗୋଟେ ରୁମ୍, ଯେଉଁଠି ଖାଲି ସୋଫା ପଡ଼ିଛି, ଥାକ ଅଛି, ବାସ ଉପରେ ଗୋଟେ ତାର ବନ୍ଧା ହେଇଛି, ଆଉ ଏଇଟା ହେଲା ମାଆଙ୍କ ରୁମ୍, ଏଠି ସୋଫା ପଡ଼ିଛି, ଗୋଟେ କୁଲର୍ ଅଛି, ବେଡ଼୍ ଅଛି, ଆଉ ଗୋଟେ ଏଲ୍ ଇ ଡ଼ି ଅଛି, ବାସ୍ ଏତିକି। ତ ଆପଣମାନଙ୍କୁ
ଭିଜିଟ୍ କରେଇଲି ମୋ ବେଶୀ ବଡ଼ ଘର ତ ନୁହଁ, କ୍ୱାର୍ଟର୍ଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ଟା, ବାସ୍ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ମୋ ବାଡ଼ି ହିଁ ଦେଖେଇଲି, ଆମ କୁକୁରକୁ ବି ଦେଖେଇଲି, ଆଉ ମୂଷା ଛୁଆଙ୍କୁ ବି ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଯଦି ନୂଆ କିଏ ଅଛନ୍ତି ଯିଏ ଦେଖୁଛନ୍ତି ଭିଡ଼ିଓ, ତ ପ୍ଲିଜ୍ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ। ଫାର୍ଷ୍ଟ ତ କହୁଛି, ମୋତେ ୟୁଟ୍ୟୁବ୍ ବିଷୟରେ କିଛି ବି ମୁଁ ଜାଣିନି, ସମସ୍ତେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି ଏଡ଼ିଟିଙ୍ଗ କରିକି ଲୋଗୋ ବନେଇକି, କିନ୍ତୁ ସେଗୁଡ଼ା ମୋତେ କିଛି ବି ଜଣା ନାହିଁ। ଖାଲି ଏତିକି ଚେଷ୍ଟା କରିକି ଜାଣିପାରିଲି ଯେ ଭିଡ଼ିଓ କେମିତି ଅପଲୋଡ଼ କରିବ, ନର୍ମାଲ ଗୋଟେ ଭିଡ଼ିଓ କେମିତି ବନା ହେଉଛି ଆଉ କେମିତି ଅପଲୋଡ଼ କରିବ, ବାସ୍ ସେତିକି ହିଁ ଜାଣିଲି। ଆଉ ଯଦି କିଛି ମିଷ୍ଟେକ୍ ରହିଯାଉଥାଏ ସରି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର ଗୋଟେ ପ୍ୟାସନ୍ ଗୀତ ଗାଇବା, ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୀତ ନିଶ୍ଚିତ ଶୁଣେଇବି, ଭିଡ଼ିଓଟା ମାନେ ଅଫ୍ କଲା ପୂର୍ବରୁ ନିଶ୍ଚିତ ଗୋଟେ ଗୀତ ଆପଣମାନଙ୍କୁ ଶୁଣେଇବି। ଜିନ୍ଦଗୀ ପ୍ୟାର କା ଗୀତ ହେ ଜିସେ ହର ଦିଲ କୋ ଗାନା ପଡ଼େଗା। ଜିନ୍ଦଗୀ ଗମ କା ସାଗର ବି ହେ ହସ କେ ଉସ ପାର ଜାନା ପଡ଼େଗା। ଜିନ୍ଦଗୀ ପ୍ୟାର କା ଗୀତ ହେ ଜିସେ ହର ଦିଲ କୋ ଗାନା ପଡ଼େଗା। ଜିନ୍ଦଗୀ ଗମ କା ସାଗର ବି ହେ ହସ କେ ଉସ ପାର ଜାନା ପଡ଼େଗା। ଜିନ୍ଦଗୀ ଏକ ପହେଲି ଭି ହେ ସୁଖ ଦୁଃଖ କି ସହେଲି ଭି ହେ ଜିନ୍ଦଗୀ ଏକ ପହେଲି ଭି ହେ ସୁଖ ଦୁଃଖ କି ସହେଲି ଭି ହେ ଜିନ୍ଦଗୀ ଏକ ବଚନ ବି ତୋ ହେ ଜିସେ ସବକୋ ନିଭାନା ପଡ଼େଗା। ଜିନ୍ଦଗୀ ପ୍ୟାର କା ଗୀତ ହେ ଜିସେ ସବକୋ ନିଭାନା ପଡ଼େଗା। ଥ୍ୟାଙ୍କ ୟୁ ସୋ ମଚ୍। ଗୀତଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଶା କରୁଛି ସମସ୍ତଙ୍କୁ ଗୀତଟା ଭଲ ଲାଗିଥିବ। ଆଉ କ'ଣ କହିବି, ସତରେ ଜୀବନ ବହୁତ ସୁନ୍ଦର। ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ସବୁ ଅଛି, କିନ୍ତୁ ତାପରେ ବି ଆଉ ଗୋଟେ ପଟେ ଯଦି ଆମେ ଓଲ୍ଟେଇକି ଦେଖିବା, ତାହେଲେ ଲାଇଫ୍ଠୁ ବଡ଼ ଅପରଚୁନିଟି, ଲାଇଫ୍ଠୁ ବଡ଼ ସୁନ୍ଦର ଜିନିଷ ଭଗବାନଙ୍କ ସୃଷ୍ଟିର କିଛି ନାହିଁ। ଆମେ ସବୁଦିନ ସକାଳୁ ଉଠିକି ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବା ଦରକାର ଯେ ମାନେ ଆମେ ଆମ ଆଖି ଅଛି, ଆମେ ଦେଖିପାରୁଛୁ, ପୁଣି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ କହିବା ଦରକାର। ଆମ ହାତ ଅଛି, ଆମ ଗୋଡ଼ ଅଛି, ଆମେ ବିକଳାଙ୍ଗ ବି ନୁହେଁ, ଆମେ ପଙ୍ଗୁ ବି ନୁହେଁ, ସେଥିପାଇଁ ଆମ ଜୀବନଟା ଅଛି ସବୁଠୁ ବଡ଼ ଦାନ ପ୍ରଭୁଙ୍କର। ଆଉ ଯଦି ଥାଉ ନଥାଉ, ମାନେ ଥ୍ୟାଙ୍କଫୁଲ ଟୁ ଗଡ୍ ଫର୍ ଏଭ୍ରିଥିଙ୍ଗ, ଫର୍ ଏଭ୍ରିଥିଙ୍ଗ। ଆଉ ଜୀବନ ବହୁତ ସୁନ୍ଦର, ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଯଦି ଆମେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ରେ ଯଦି ଦେଖିବା, ଲାଇଫ୍ ଇଜ୍ ସୋ ବ୍ୟୁଟିଫୁଲ। ସେଥିପାଇଁ ଆମେ ଟୋଟାଲି ଟାଇମ୍ ୱେଷ୍ଟ ନ କରିକି ଆମର ଯେତିକି ବି ସମୟ ମିଳୁଛି ଆମେ ଲାଇଫ୍କୁ ଏନ୍ଜୟ କରିବା, ଆମକୁ ଯେଉଁଟା ଆମକୁ ଖୁସି ଦେବ। ଯେମିତି ମୋତେ ଗୋଟେ ୟୁଟ୍ୟୁବ୍ କ୍ରିଏଟ୍ କରିବା ପାଇଁ ଗୋଟେ ଇଚ୍ଛା ଥିଲା ଆଣ୍ଡ ଫାଇନାଲି ମୁଁ ୟୁଟ୍ୟୁବ୍ କ୍ରିଏଟ୍ କଲି। ଆଉ ତିନି ଦିନ ଲାଗିଲେ ବି ମୁଁ କରିପାରିଲି। ଆଉ ମୋର ଗୋଟେ ଇଚ୍ଛା ଅଛି, ବାସ୍ ମୁଁ କରିବାର ଅଛି, ବାସ୍ ସେତିକି। ଓକେ, ତାହେଲେ ଆଜିକା ଭିଡ଼ିଓ ପାଇଁ ସେତିକି ଥାଉ। ନେକ୍ସଟ ଭିଡ଼ିଓ ଯାହା ହେଲେ ବି କରିବି, କଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ନମସ୍କାର।